ଆଜି ଏ କେକ୍ଟା ଯେମିତି ହେଲେ ବି ଖୋଇବି। ଓ କେକ୍ ଖୁଆଇବ? ଆରେ ବାଃ ବାଃ ବାଃ। କୋଉ ଟୋକଳି ପାଇଁ ନଉଥିଲ କେକ୍? ଇଏ ସେ ମୂଷା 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 ଝିଅ ମାମୁନି ପାଇଁ କେକ୍? ବାଃ, ମତେ ତ ଆଜି ପର୍ଯ୍ୟନ୍ତ ଗୋଟେ ଚକୋଲେଟ କଷିକି ଦେଲାନି, ମାମୁନି ପାଇଁ କେକ୍? ଆରେ କି କଥା? ଓ କି କଥା? ଆବେ ପାଗଳ। ଓ ମୁଁ ପାଗଳ? ଇଏ ପ୍ରଭୁ। ଓ ଆମ ଗାଁ ପ୍ରଭୁ ଭଉଣୀ ମାନେ ପକଉଛ? ଆଲୋ ମୋ କଥା ଶୁଣ।